ପାଣି ଭିଡ଼ିଓ କର ନା ତଳ ଖାଉଛି ନା ତଳ ଖାଇଲା ମାନେ ସେ ବାଲା ପେଲୁ ଦେ ଏଇ ବାଙ୍କସାହି ବ୍ରାହ୍ମଣୀ ନଦୀବନ୍ଧ ଭାଙ୍ଗି ପୁଣି ବନ୍ୟା। ଏଇ 15-20 ଦିନ ତଳେ ଭାଙ୍ଗି ଯାଇଥିଲା ବ୍ରାହ୍ମଣୀ ନଦୀବନ୍ଧ। ବାଲିବନ୍ଧ ଦିଆ ହେଇକି ତାକୁ ପ୍ରୋଟେକ୍ଟ କରାଯାଇଥିଲା। ପୁଣି ସେ ବାଲିବନ୍ଧ ଭାଙ୍ଗି ପୁଣି ନୂଆ ଘାଇ ସୃଷ୍ଟି। ପୁଣି ଜଳମଗ୍ନରେ ରହିବେ ବାଲିଆପାଳ, ବରୀ ଏବଂ କୁମ୍ଭୀରାପାଳ ପଞ୍ଚାୟତର ଲୋକମାନେ। ଦେଖିପାରୁଥିବେ ନଈର ଜଳସ୍ତର ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ତା ସହିତ ବାଲିବନ୍ଧ ଦିଆଯାଇଥିଲା ସିଏ ମଧ୍ୟ ଭାଙ୍ଗିଗଲା। ଏବେ ତ ସ୍ଥିତି ଆହୁରି ବି ସଙ୍ଗୀନ। ଦେଖିପାରୁଥିବେ ଏଟା ହେଲା ସେ ଘାଇମୁହଁର ଦୃଶ୍ୟ। जो बालिबंध दिखाई सी एवं भांगिकी पानी बहुत जोर गड़ाक लगे आउ ताको अटकैया मध्य संभव नुह। आउ कि समय संपूर्ण भाव में घाईटे भांगी यही 15 दिन तले 200 फुट पाखापाखि घाई होता है। पुणी घाई सारा।